ଭାରତର ବଡ଼ ସାମରିକ ପ୍ରସ୍ତୁତି ଜାରି ରହିଛି। କୌଣସି ପ୍ରକାର ବଡ଼ ପଦକ୍ଷେପ ପାଇଁ ଚାଲିଛି ସମର ସଜ୍ଜା। ପାକିସ୍ତାନକୁ ଘେରିବାକୁ ଜଳସ୍ଥଳ ଆକାଶରେ ଚାଲିଛି ପ୍ରସ୍ତୁତି। ଏହି କ୍ରମରେ ଆଜି ଗଙ୍ଗା ଏକ୍ସପ୍ରେସୱେରେ ଏୟାରଫୋର୍ସର ବଡ଼ ଟ୍ରାଏଲ୍ ରହିଛି। ଉତ୍ତରପ୍ରଦେଶ ଶାହଜାହାନପୁରରେ ନିର୍ମାଣାଧୀନ ଗଙ୍ଗା ଏକ୍ସପ୍ରେସୱେରେ ଥିବା ଏୟାରଷ୍ଟ୍ରିପ୍ରେ ଲୋ ଫ୍ଲାଏ ଫାଷ୍ଟ ଲ୍ୟାଣ୍ଡିଂ ଏବଂ ଟେକ୍ ଅଫର ପରୀକ୍ଷଣ କରିବ ଭାରତୀୟ ବାୟୁସେନା। 3.5 କିଲୋମିଟର ଲମ୍ବା ଏୟାରଷ୍ଟ୍ରିପ୍ରେ ଉଭୟ ଦିନ ଓ ରାତିରେ ପରୀକ୍ଷଣ ହେଉଛି। ରାତି ସମୟରେ ଭିଜିବିଲିଟି କେତେ ରହୁଛି ତା ପରୀକ୍ଷଣ ପାଇଁ ଡ୍ରିଲ୍ କରୁଛି ବାୟୁସେନା ବିମାନ। ଗଙ୍ଗା ଏକ୍ସପ୍ରେସୱେର ଏୟାରଷ୍ଟ୍ରିପ୍ ଭାରତର ପ୍ରଥମ ଏକ୍ସପ୍ରେସୱେ ଏୟାରଷ୍ଟ୍ରିପ୍ ଯେଉଁଠି ଉଭୟ ଦିନ ଓ ରାତିରେ ବିମାନ ଟେକ୍ ଅଫ୍ ଓ ଲ୍ୟାଣ୍ଡିଂ କରିପାରିବ। ଏହି ଡ୍ରିଲ୍ରେ ସାମିଲ ହୋଇଛନ୍ତି ରାଫେଲ ସୁକୋଇ 30, ମିରାଜ 200, MiG-29 C-130J, ସୁପର ହରକୁଲସ୍ N-32 ଏବଂ Mi-17 ହେଲିକପ୍ଟର। ଗଙ୍ଗା ଏକ୍ସପ୍ରେସ ଉତ୍ତରପ୍ରଦେଶର ଚତୁର୍ଥ ଏକ୍ସପ୍ରେସୱେ ଯେଉଁଠି ଏୟାରଷ୍ଟ୍ରିପ୍ ରହିଛି। ଜରୁରୀ ପରିସ୍ଥିତିରେ ଏୟାରଷ୍ଟ୍ରିପ୍ଗୁଡ଼ିକ ବିକଳ୍ପ ଭାବେ କାର୍ଯ୍ୟ କରିବ ଯେଉଁଠି ଟେକ୍ ଅଫ୍ ଓ ଲ୍ୟାଣ୍ଡିଂ କରିପାରିବ ଭାରତୀୟ ବାୟୁସେନା ବିମାନ। ପୂର୍ବରୁ ବାୟୁସେନା ଏକ୍ସପ୍ରେସୱେରେ ଦିନ ସମୟରେ ଲ୍ୟାଣ୍ଡିଂ ଏବଂ ଟେକ୍ ଅଫର୍ସ ପରୀକ୍ଷଣ କରିସାରିଛି। ଆଜି ପ୍ରଥମ ଥର ପାଇଁ ରାତିରେ ପରୀକ୍ଷଣ ହେବ। ରାଫେଲ ଯୁଦ୍ଧ ବିମାନରେ ଲାଗିବ ଶକ୍ତିଶାଳୀ ବ୍ରହ୍ମୋସ ମିସାଇଲ୍। ଆତଙ୍କୀକୁ ଖୋଜି ଖୋଜି ନିବାଦ କରିବା ବ୍ରହ୍ମୋସ ମିସାଇଲ୍। ପହଲଗାମ ଆକ୍ରମଣ ପରେ ପାକିସ୍ତାନ ସହ ତିକ୍ତତା ଚରମରେ ପହଞ୍ଚିଛି। ଆଉ ଏତିକିବେଳେ ରାଫେଲର ଆକ୍ରମଣ କ୍ଷମତା ବଢ଼ାଇଛି ଭାରତୀୟ ନୌସେନା। ବ୍ରହ୍ମୋସ ସୁପରସୋନିକ୍ ମିସାଇଲ୍ରେ ଛୋଟ ବର୍ଷନ ଏବେ ରାଫେଲରେ ମୁତୟନ ରହିବ। ଶତ୍ରୁଙ୍କୁ ମାତ ଦେବାକୁ ରାଫେଲର କ୍ଷମତା ବଢ଼ାଯାଇଛି। ବ୍ୟୁରୋ ରିପୋର୍ଟ, BTN ଓଡ଼ିଆ।